ଆପଣଙ୍କୁ ୱେଲକମ୍ କରୁଛୁ ଆପଣମାନଙ୍କର ଫେଭରେଟ୍ ଶୋ ଯାହାର ନାଁ ହେଲା ଲାଇଟ୍ କ୍ୟାମେରା ଆକ୍ସନ୍କୁ। ସୋ ଆଜିର ଶୋ ମାନେ ଆଜିର ଏପିସୋଡ୍ ହେବାକୁ ଯାଉଛି କାଫି ଇଣ୍ଟରେଷ୍ଟିଂ। ସୋ ଦେଖିବା ଆମେମାନେ ୱେଲକମ୍ କରିବା ସେମାନଙ୍କୁ। ଜଣେ ଅଭିନେତ୍ରୀ ଭାବେ ନିଜ କ୍ୟାରିୟର ଆରମ୍ଭ କରି ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ଘରେ ଘରେ ଗାୟିକା ଭାବେ ପରିଚିତ ସୁନ୍ଦରୀ ତଥା ସୁରିଲି ନାୟିକା ଓ ଗାୟିକା ଦୀପ୍ତିରେଖା ତାଙ୍କ ସାଙ୍ଗେ ଅଛନ୍ତି। ଯେତେବେଳେ ପୂଜା କିମ୍ବା କିଛି ସ୍ପେଶାଲ ଅକେଜନ୍ ଆସେ ସେତେବେଳେ ଜଣଙ୍କୁ ହିଁ ଖୋଜା ପଡ଼େ, ଯେଉଁ ପେଣ୍ଡାଲ ଦେଖିବେ ତାଙ୍କର ହିଁ ଚର୍ଚ୍ଚା। ସମସ୍ତଙ୍କୁ ମତୁଆଲା କରି ରଖିଥିବା ସତ୍ୟଜିତ ୱେଲକମ୍ କରିବା ଦୁଇ ଜଣଙ୍କୁ। ଏଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି ନିଜ ନାଁରେ ହିଁ ସଙ୍ଗୀତ ରଖୁଥିବା ମାନେ ନିଜ ନାଁରେ ସଙ୍ଗୀତକୁ କ୍ୟାରି କରୁଥିବା ଜଣେ ସେହିଭଳି ଅନନ୍ୟ ପ୍ରତିଭା, ଜଣେ ବିଶିଷ୍ଟ ଗାୟକ ଯାହାଙ୍କର ନାଁ ହେଉଛି ବିଷ୍ଣୁମୋହନ କବି। ତ ୱେଲକମ୍ କରିବା ତିନି ଜଣଙ୍କୁ ଆମ ଶୋରେ। ତ କେମିତି ଅଛନ୍ତି ସମସ୍ତେ? ବହୁତ ବଢିଆ। ଆପଣ କେମିତି ଅଛନ୍ତି? ମୁଁ ବହୁତ ବଢିଆ ଅଛି ଆପଣମାନଙ୍କୁ ଦେଖିକି। ଇନଫ୍ୟାକ୍ଟ ଆଉ ଟିକେ ପୁରା ଗାର୍ଡେନ ଗାର୍ଡେନ ହେଇଗଲି। ଥ୍ୟାଙ୍କ ୟୁ। ତାହେଲେ ଆଜି ମାନେ ଏତେ ସବୁ ଭଏସ୍ ମାନେ ଏତେ ସୁନ୍ଦର ସୁନ୍ଦର ଭଏସ୍, ମୁଁ ଆଖି ବି ବନ୍ଦ କରିଦେଇକି ଶୋ ଆରମ୍ଭ କରିଦେଇପାରିବି। ସୋ ଆମେ ସମସ୍ତେ ତ ଜାଣିଛେ ଆମେ ମାନେ କାହିଁକି ଏଠିକି ଆସିଛେ, କାହିଁକି ନା ଆମର ଯେଉଁ ନୂଆ ଫିଲ୍ମଟି ଆସୁଛି ଅଧା ଲେଖା ଗପ, ତାର ଆମେ ମାନେ ଆପଣ ସମସ୍ତେ ଗୋଟେ ଗୋଟେ ପାର୍ଟ ହେଇପାରୁଛନ୍ତି। ଆମେ ସାଙ୍ଗରେ ବହୁତ ସାରା ଗପ ମାରିଛେ, ଅନେକ ସ୍ୱପ୍ନ ଦେଖିଛେ, ଜୀବନ ସାରା ସାଙ୍ଗରେ ମିଶିକି ରହିବା ବୋଲି ରାଣ ବି ଖାଇଛେ। ସୋ ସେଥିରେ ବହୁତ ବହୁତ ସୁନ୍ଦର ଗୀତ ଗୁଡ଼ାକ ବନିଛି, ଯେଉଁଟାକି ପ୍ରେମା ସାର୍ଙ୍କର ମ୍ୟୁଜିକ୍ ଡିରେକ୍ସନ୍ରେ ଆପଣମାନେ ସମସ୍ତେ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ସୋ ଡେଫିନେଟଲି ସେହିସବୁ ବିଷୟରେ ଜାଣିବା ପାଇଁ ମୁଁ ଏତେ ମାନେ ଉତ୍ସୁକ ହେଇପଗଲି ଯେ ମୁଁ ଆପଣମାନଙ୍କୁ ଇନଭାଇଟ୍ ନ କରି ରହିପାରିଲିନି। ସୋ ୱାନ୍ସ ଅଗେନ୍ ୱେଲକମ୍ ଟୁ ଆୱାର ଶୋ। ଆଣ୍ଡ ଭାଇ ଆଉ ଆପଣ ଦୁଇ ଜଣ ମିଶିକି ଯେଉଁ ଗୀତଟା ଗାଇଛନ୍ତି ରୋମାଣ୍ଟିକ୍ ଟ୍ରାକ୍ଟା, ଯେଉଁଟାରେ କି ପ୍ରେମା ସାର୍ ଆପଣଙ୍କୁ ଯେତେବେଳେ ଅଫର୍ଟା କରିଥିଲେ ଆପଣ ଦୁଇ ଜଣ ମାନେ ତାକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ ଯେ ଆପଣ ଦୁଇ ଜଣ ପୁଣି ଥରେ ପେୟାରିଂ, କାରଣ ଆପଣ ଦୁଇ ଜଣ ସମସ୍ତେ ବହୁତ ପସନ୍ଦ କରନ୍ତି ଆପଣଙ୍କ ଡୁଓକୁ, ତ କେମିତି କ'ଣ କେତେ ଏକ୍ସାଇଟେଡ୍ ଥିଲେ? ନିଆ ଦେହରେ ବହୁତ ଏକ୍ସାଇଟେଡ୍ ଥିଲି ମୁଁ, ଏବଂ ଇନଫ୍ୟାକ୍ଟ ଦୀପ୍ତି ମଧ୍ୟ ଏକ୍ସାଇଟେଡ୍ ଥିଲା ଯେ ମାନେ ଏତେ ବଢ଼ିଆ ଗୀତଟି ଆମକୁ ମିଳିଛି। ଏବଂ ଆଫ୍ଟର୍ ଥ୍ରିଆ ପାଲା କମର୍ସିଆଲ୍ ହିଟ୍ ପରେ ଏଇଟା ବୋଧେ ଆମର ମାନେ ଆଗେନ୍ ଗୋଟେ ବହୁତ ବଢ଼ିଆ ମାଇଲ୍ ଷ୍ଟୋନ୍ ହେବ ଏଇ ଗୀତଟି, ବହୁତ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ଟା। ନିହାତି କେଉଁଠି ନା କେଉଁଠି ମାନେ ଓଡ଼ିଆ ଗୀତକୁ ବହୁତ ପସନ୍ଦ ଲୋକ କଲେଣି ଏବଂ ଓଡ଼ିଆ ଗୀତର ମାନ୍ୟତା ଆହୁରି ବଢ଼ିଛି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଟୁ ପ୍ରେମାନନ୍ଦ ସାର୍, ଏତେ ସୁନ୍ଦର ମ୍ୟାଜିକ୍ କରିଥିବାର ସେ ଗୀତରେ। ପାଦ ତଳେ ଜୀବନ ଦେବି ଥୋଇ, ଜୀବନ ଦେବି ଥୋଇ, ତୋ ଜୀବନ ମୋ ଜୀବନ ଏବେ ତ ନୁହଁ ଦୁଇ, ଏବେ ତ ନୁହଁ ଦୁଇ, ମୁଁ ଆକାଶ ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ, ଆପଣ କ'ଣ କହିବେ ଦିଦି? ଯେମିତିକି ସତ୍ୟ ଭାଇ କହିଲେ କି ସ୍ପେଶାଲି ଗୀତଟି ପାଇଁ ଆଉ ଏ ମୁଭି ପାଇଁ ଯେତେବେଳେ ପ୍ରେମାନନ୍ଦ ସାର୍ କହିଥିଲେ, ତ ସେମ୍ କଥା ହିଁ ମୋତେ ବି କହିଥିଲେ କି 90s ଫ୍ଲେଭର ରହିବା ଦରକାର, ସେଇଭଳିଆ ପ୍ୟାଟର୍ଣ୍ଣରେ ଆମକୁ ଗାଇବାକୁ ପଡ଼ିବ। ତ ଦେବୀଦତ୍ତ ସାର୍ଙ୍କର ବହୁତ ସୁନ୍ଦର ଲେଖା,
ତାପରେ ସତ୍ୟ ଭାଇଙ୍କର ମୋର ବହୁତ ଦିନ ପରେ ଆସିଲା ଗୀତ ଠିଆ ପାଲା, ତାପରେ ଡାର୍ଲିଂ ଡାର୍ଲିଂ, ତାପରେ ବହୁତ ସାରା ଗୀତ ଆସିଛି ମଝିରେ, କିନ୍ତୁ ଏବେ ଟିକେ ଗ୍ୟାପ୍ ହେଇଯାଇଥିଲା। ଏବେ ଭଲ ଲାଗୁଛି କି ପୁଣି ଥରେ ସେମ୍ ଟିମ୍ଟା ଭଲ କାମ କରିବା ପାଇଁ ଚେଷ୍ଟା କରୁଛୁ ଆଉ ରେଜଲ୍ଟ ବହୁତ ଭଲ ଆସିଛି। ଏକ୍ଜାକ୍ଟଲି। ଆପଣଙ୍କ ପାଖକୁ ଯିବି ଭାଇ, ଆପଣଙ୍କୁ ମାନେ କେମିତି ଫିଲ୍ ହେଇଥିଲା ଆଉ ଆପଣ କ'ଣ କ'ଣ ଭାବିଥିଲେ, କେତେ ଏକ୍ସାଇଟେଡ୍ ଥିଲେ? ନାଇଁ ମୁଁ ତ ସବୁବେଳେ ବ୍ଲେସ୍ଡ ଏଇଥିପାଇଁ ଯେ ପ୍ରେମାନନ୍ଦ ସାର୍ ଗୀତ ଦେବେ ମାନେ କେତେ ବଡ଼ କଥା ଆମ ପାଇଁ, କିନ୍ତୁ ଏଇଟା ଗୋଟେ ରୋମାଣ୍ଟିକ୍ ଫ୍ଲେଭର ଗୀତ ଆଉ ବହୁତ ମୋ ସାଙ୍ଗରେ ସୋହିନୀ ଗାଇଛନ୍ତି, ବହୁତ ହି ସୁନ୍ଦର ଲାଗିଛି କମ୍ପୋଜିସନ୍ଟା। ସୋ ଦିଦି, ମୁଁ ଆପଣଙ୍କୁ ସ୍ପେଶାଲି ଗୋଟେ କ୍ୱେଶ୍ଚନ୍ ପଚାରୁଛି, ମାନେ ଆପଣ ଏତେ ବ୍ୟୁଟିଫୁଲ୍, ସବୁବେଳେ ମୋତେ ଏମିତି ଫିଲ୍ ହୁଏ ଯେ ମାନେ ଯେ ମେଲ୍ ସିଙ୍ଗର୍ସ ଥିବେ ସେମାନେ ସବୁବେଳେ ଚାହାନ୍ତି ଯେ ନାଇଁ ଆଜି ମାନେ ସ୍ପେଶାଲ ଲବି କରୁଥିବେ, ଆମକୁ ଟିକେ ଦୀପ୍ତି ରେଖା ସାଙ୍ଗେ ଗୀତ ଗାଇବାକୁ ଚାନ୍ସ ମିଳୁ, ଆମକୁ ଟିକେ ଦୀପ୍ତି ରେଖା ସାଙ୍ଗେ ଗୀତ ଗାଇବାକୁ ଚାନ୍ସ ମିଳୁ, ସେଇ ଭାବନା ଟିକେ ଦେଖିଦେବୁ ଆମେ। ହଁ, ଯେଉଁମାନେ ନୂଆ ଆସିଛନ୍ତି ନ୍ୟୁ କମର ମାନେ ସେଇ ଫିଲ୍ଟା କରନ୍ତି, ବଟ୍ ଆମେ ଯେଉଁମାନେ ପୁରା ଫ୍ରେଣ୍ଡଲି କାମ କରି ଆସିଲୁଣି, ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିଙ୍ଗର ବି ଅଛନ୍ତି, ତ ସେମିତି କିଛି ନାହିଁ, ନୂଆ ମାନେ ସେମିତି ଭାବୁଥିବେ ନାହିଁ। ମାନେ ଭଗବାନ ଯେତେବେଳେ ଦୀପ୍ତି ଦିଦିଙ୍କୁ ବନେଇଲେ କହିଲେ ନାହିଁ ଚଲ ଲୁକ୍ସ ବି ଦବା, ଚଲ ଭଲ ଆକ୍ଟିଙ୍ଗ ବି ଦବା, ଭଲ ଗୀତ ବି ଗାଇପାରିବେ, ଭଲ ଭଏସ୍ ବି ଦବା, ସବୁ ପ୍ରକାର ପୁରା ମାନେ ଭରପୁର ମାନେ ପୁରା ଫ୍ରି ଟାଇମ୍ରେ ବନେଇଛନ୍ତି, ପୁରା ସଣ୍ଡେରେ ବନେଇଛନ୍ତି। Beautiful. ବଡ଼ ଚାକିରି କରିକି ବଡ଼ ଲୋକ ହେଇଗଲେ ତୋ ଜାତି ବଦଳିଯିବନି କି ତୋ ଔକାତ ବଢିବନି। ଭୁଲ ତା ତୋର ନୁହଁ, ଯେତିକି ବଡ଼ ବଡ଼ିଆ ଦେଖୁଛୁ ସବୁ ଭୁଲ ତାଙ୍କର, ତାଙ୍କ ଦୁଃଖରେ ସୁଖରେ ଆମେ ଲୋଡ଼ା ପଡ଼ିବୁ, କିନ୍ତୁ ଆମେ ତାଙ୍କ ଝିଅକୁ ପ୍ରେମ କରିପାରିବୁନି, ଆମେ ତା ଛୋଟ ଜାତିରେ ବାପା। ଆମ ଗପସପ୍ ତ ଏମିତି ଚାଲିଥିବ, ବଟ୍ ଏବେ ଟିକେ ଟାଇମ୍ ହେଇଯାଇଛି ଛୋଟ ବ୍ରେକ୍ର, ସୋ ଲେଟ୍ସ ଟେକ୍ ଅ ଶର୍ଟ କମର୍ସିଆଲ ବ୍ରେକ୍। ୱେଲକମ୍ ବ୍ୟାକ୍ ଆଫ୍ଟର୍ ଦ ଶର୍ଟ କମର୍ସିଆଲ ବ୍ରେକ୍। ସୋ ଡେଫିନେଟଲି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ପ୍ଲିଜ୍ ଟିକେ ଦୁଇ ଲାଇନ୍ ଗାଇ ଶୁଣେଇ ଦିଅନ୍ତୁ ଆପଣଙ୍କର ସେ ରୋମାଣ୍ଟିକ୍ ଟ୍ରାକ୍ଟା। ନିହାତି ଭାବରେ, ତାର ମୁଖଡ଼ାଟା ମୁଁ ଶୁଣେଇବି, ବହୁତ ବଢ଼ିଆ ହେଇଛି। ମୁଁ ଦରିଆ ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ ସୁନାବୁ ତ ଲାଗୁଛି କାହିଁ ଏମିତି ହେଇ ସାରିଦେବି ମୁଁ ଏ ଜନ୍ମ ତୋରି ପାଇଁ, ମୁଁ ତୋରି ପାଇଁ, ତୋରି ପାଇଁ, ତୋ ପାଇଁ। ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି, ତୋ ଆଡ଼େ ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି। ଜାଣିନି ମୁଁ କେବେ ଠାରୁ ତତେ ଭଲ ପାଉଛି, ଜାଣିନି ମୁଁ କେବେ ଠାରୁ ତତେ ଭଲ ପାଉଛି, କହିବି କି କହିବି ଦିନ ରାତି ଖାଲି ଭାବି ହଉଛି।
ଗୀତଟା ହିଁ ତାର ମାନେ ମାନେ ଜଣା ହିଁ ପଡ଼ିଯାଉଛି ଗୋଟେ ନାଇଣ୍ଟିଜ୍ର ଗୋଟେ ମାନେ ପୁରା ସୁନ୍ଦର ଗୀତଟେ ବଟ୍ ମାନେ ମୁଁ ଗୋଟେ ଟାଇମ୍ ପାଇଁ ବି ଆପଣ ଦୁଇ ଜଣଙ୍କ ପାଖରୁ ଆଖି ଅଟେଇ ପାରୁନଥିଲି ସେଇଥିପାଇଁ ବୋଧେ ସିଙ୍ଗର୍ସ ମାନେ ଏତେ ଭଲ ଗୀତ ଗାଇପାରନ୍ତି ମାନେ ଫିଲ୍ କରିକରି ଏକ୍ଜାକ୍ଟଲି ଆମେ ଗୀତ ତ ଗାଉ ବଟ୍ ଗୀତ ପଛରେ ଯେଉଁ କାହାଣୀଟା ଥାଏ କମ୍ପୋଜିସନ୍ ହୁଏ ରିହର୍ସଲ୍ସ ହୁଏ ଆଣ୍ଡ ସିଟିଂସ ହୁଏ ବିଫୋର୍ ଦ୍ୟାଟ୍ ଆଉ ସାର୍ ଆମକୁ ଶିଖାନ୍ତି ବସିକି ହାରମୋନିୟମ୍ରେ ଯେ ନାଇଁ ଏମିତି ମାନେ ଆପଣ ଗାଇବାର ଅଛି ସୋ ଗୋଟେ ଆମ୍ବିଆନ୍ସ ଥାଏ ଯେ ନାଇଁ ଗୋଟେ ବଢ଼ିଆ ଫ୍ଲେଭର କେମିତି ବାହାରିବ ଗୋଟେ ବଢ଼ିଆ ଆଉଟପୁଟ୍ କେମିତି ବାହାରିବ ଏବଂ ଥ୍ୟାଙ୍କ ୟୁ ସୋ ମଚ୍ ଆଗେନ୍ ଟୁ ପ୍ରେମାନନ୍ଦ ସାର୍ ଏବଂ ଦେବୀ ଭାଇଙ୍କୁ ଏତେ ସୁନ୍ଦର ଲେଖା ପାଇଁ ଏବଂ ଅଭିଷେକ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି ଏବଂ ଅର୍ଲିନ୍ ଅଙ୍କିତା ଆଇ ଥିଙ୍କ ମାନେ ତାଙ୍କ ନାଁଟା ଅଙ୍କିତା ତ ସେ ଏତେ ବଢ଼ିଆ ବି ତାଦେହରେ ସେଥିରେ ଭିଡ଼ିଓଗ୍ରାଫି ଏତେ ବଢ଼ିଆ ହେଇଛି ସୋ ନିହାତି ଭାବରେ ଗୋଟେ ଏଣ୍ଟାୟାର ଟିମ୍ ୱାର୍କ ତରଙ୍ଗର ସୋ ଆପଣ ଯେଉଁ ଗୀତଟା ଗାଇଛନ୍ତି ସୋହିନୀ ଦିଦିଙ୍କ ସାଙ୍ଗେ ସେଇ ଗୀତଟା ଆପଣଙ୍କୁ ପର୍ସନାଲି କେମିତି ଲାଗିଲା ମାନେ ଆପଣ କେତେ ଖୁସି ଅଛନ୍ତି ଭିଜୁଆଲି ବହୁତ ଖୁସି ଅଛି ମୋତେ ବହୁତ ସୁନ୍ଦର ଲାଗିଛି ଆଉ ଆଉ ଯେଉଁଠି ସାର୍ଙ୍କ କମ୍ପୋଜିସନ୍ ଅଛି ସେଠି ଆଉ କିଛି ପ୍ରଶ୍ନ ହିଁ ନାହିଁ ଭିଜୁଆଲ୍ ସାର୍ଙ୍କ କମ୍ପୋଜିସନ୍ରେ ତିଆରି ହେଇଛି ଆଉ ସାର୍ଙ୍କର ଟେକ୍ ଏତେ ସ୍ମୁଥ୍ ଲାଗେ କାହିଁକିନା ଯଦି ଭଲ ଥରେ ଗାଇଦେଲେ ସେଇଟା ଫାଇନାଲ୍ କରିଦିଅନ୍ତି ଭାଇଙ୍କ ଫ୍ୟାନ୍ସ ମାନଙ୍କୁ ତ ମୁଁ ଦେଖିଛି ଲାଇଭ୍ ଅଡିଏନ୍ସ ଦେଖିଛି ଗୋଟେ ଶୋର ମୁଁ ମାନେ ହୋଷ୍ଟ ଥିଲି ଆଣ୍ଡ ଭାଇ ଗାଉଥିଲେ ଗୀତ ତଳେ ଯୋଉ କ୍ରେଜ୍ ଥିଲା ଫ୍ୟାନ୍ ମାନଙ୍କ ସ୍ପେଶାଲି ଝିଅ ଫ୍ୟାନ୍ ମାନଙ୍କ ବାକି କଥା ହେଲା ତାଙ୍କୁ ତ ମୁଁ ପଚାରିଦେଲି ଏବେ ସିକ୍ରେଟଲି ପଚାରୁଛି ଧୀରେ ଧୀରେ ପଚାରିଦେଉଛି ତାଙ୍କ ଭିଜୁଆଲାଇଜେସନ କେମିତି ଲାଗୁଛି ବହୁତ ହି ଭଲ ଲାଗୁଛି ଧୀରେ ଧୀରେ କହିବୁ ନାଇଁ ଧୀରେ ଧୀରେ ତାଙ୍କ ଫ୍ରଣ୍ଟରେ ହିଁ କହିବୁ ଆମ ଗୀତ ଯେମିତି ଭଲ ହେଇଛି ତାଙ୍କ ଗୀତ ବି ଆହୁରି ଭଲ ହେଇଛି କଣ ଜେଲେସି ଫିଲ୍ କଲେ କି ତାଙ୍କ ଗୀତ ଭଲ ହେଇଛି କି ଆପଣ ଜେଲେସି ଫିଲ୍ କଲେ ଆମ ଭିତରେ ଆସେନି ସେମିତି କେବେ ହେଇ ପାରେ ଯୋଉଠି ତା ଗୀତ ମୁଁ ଗାଏ ମୋ ଗୀତ ସେ ଗାଏ ସେଇଠି ଆସିବନି ବି ତେଣୁ ଆମେ ଖୁସି ହଉ ଏ ସେ ମୋତେ ଫୋନ୍ କରିବ ସାଙ୍ଗ ମୁଁ ତ ତୋର ଗୀତ ଗୋଟେ ବା ମୁଁ ଜାଣିଲି ମୁଁ ତାପରେ ଜଣେଇବି ସାଙ୍ଗ ମୋତେ ସେ କମ୍ପୋଜିସନ୍ଟା ଥିଲା ମୋର ମୁଁ ଏଭେଲେବୁଲ୍ ଥିଲି ତୁ ଗାଇଲୁ ତାହାର ଗୋଟେ କମ୍ପୋଜିସନ୍ ଥିଲା ସିଏ ମୋତେ କହିବ ମୁଁ ବହୁତ ଖୁସି ହୁଏ କାମ ଆରେ ମୋ ସାଙ୍ଗ ଗାଉଛି ମୁଁ ଖୁସି ହୁଏ ପୁରା ଜୟବୀରୁ ପୁରା ଫ୍ରେଣ୍ଡସିପ୍ଟା ଆଉ ଗୋଟେ ଟୋକା ଅଛି ତାରିଖ ଆଉ ଗୋଟେ ଟୋକା ଅଛି ଆମର ତାରିଖ ହେଲା ପୂର୍ବ ତା ନାଁଟା ହେଲା ସନ୍ଧ୍ୟା ତା ଦିଗଟା ହେଲା ପଶ୍ଚିମ ଆଉ ତମ ଦି ଜଣଙ୍କର ମିଳନ ହବ କେମିତି ମୁଁ ଦରିଆ ହେଇ ରହିଛି ଚାହିଁ ତୁ ଭାସିବୁ କେବେ ମୋ ଛାତିରେ ସୁନାବୁ ଇତାହେ ବାବା ତମ ସାଙ୍ଗରେ ଦି ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି ଏତେ ପାଗଳ ମୁଁ ତମ ପାଇଁ ଲାଗୁଛି କାଇଁ ଏମିତି ଆଇ ଲଭ୍ ୟୁ ଦେବି ମୁଁ ଏ ଜନମ ତୋରି ପାଇଁ ମୁଁ ମସ୍ତି ମଜାକର ମାହୋଲ ତ ଏମିତି ଚାଲିଥିବ ହେଲେ ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ ର ସୋ ଲେଟ୍ସ ଟେକ୍ ଅ ବ୍ରେକ୍ ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ସର୍ଟ କମର୍ସିଆଲ ବ୍ରେକ୍ ଆମମାନଙ୍କ ଏଣ୍ଟରଟେନମେଣ୍ଟକୁ ଜାରି ରଖିବା ପାଇଁ ଚାଲନ୍ତୁ ପଚାରିବା ଆଉ ଟିକେ ମସାଲେଦାର କ୍ୱେଶ୍ଚିନ୍ ସୋ ଆପଣ ଦୁଇ ଜଣ ମାନେ ମୋତେ ଟିକେ କୁହନ୍ତୁ ବିଷ୍ଣୁ ଭାଇଙ୍କୁ ତ ମୁଁ ଦେଖିସାରିଲାଣି ଯେ କେତେ ମସ୍ତି ଖୋର ଆପଣ ଦୁଇ ଜଣ ମିଶିଲେ କ'ଣ ମାହୋଲଟା ହେଉଛି ଦିଦି ଆପଣ କେତେ ଆନୟଡ଼ ହେଇଥିଲେ ଯେଉଁଦିନ ରେକର୍ଡିଂ ଥିଲା କାରଣ ମୁଁ ଶୁଣିବାକୁ ପାଇଲି ଯେତେବେଳେ ଭାଇ ଗାଉଥିଲେ ସେତେବେଳେ ଯାଇଥିଲେ ଭାଇ ତ ଆପଣ ଡେଫିନେଟଲି ସେଇଠି ପ୍ରେଜେଣ୍ଟ ଥିବେ ମୋ ଭଏସ୍ ସେତେବେଳେ ବହୁତ ହି ଖରାପ ଥିଲା ଯେତେବେଳେ ସତ୍ୟ ଭାଇ ବିଷ୍ଣୁ ଭାଇ ଗାଉଥିଲେ ମୋତେ ଜ୍ୱର ପୁରା ବହୁତ ଜୋର ହେଇଥିଲା ତାପରେ ପୁଣି
ଏମିତି ଗାଇଦେଇଥିଲି ତ ତାପରେ ମୁଁ ଆସିକି ଫାଇନାଲ ଗାଇଥିଲି ଭଏସ୍ ଠିକ୍ ହେଲା ପରେ ଓ ସେ ତ ଫିର୍ ମିସ୍ କରିଯାଇଛନ୍ତି ଆପଣମାନଙ୍କର ମିସ୍ କରିନାହାନ୍ତି ସେ ଆକ୍ଚୁଆଲି ମତଲବ ହଉଛି ବାହାନା ବନେଇ ପଳେଇଲେ ଏ ଦୁଇ ଜଣ ତ ଏମିତି ମସ୍ତି କରୁଥିବେ ମୁଁ ଏଠାରେ କାହିଁକି ଭଲ ଲାଗେ ନା ମୁଁ ନିଜେ କିଛି କ୍ରିଏଟିଭିଟି କରିପାରେନି ବିଷ୍ଣୁ ଭାଇ ସତ୍ୟ ଭାଇଙ୍କ ଭଳିଆ ହସ ମଜା କିଛି କରିପାରେନି କଣ କହିଲେ ଯେ ମୁଁ ଠିଆ ହେଇକି କରିଦେଇପାରନ୍ତି କିନ୍ତୁ କରିବି ତାମାନେ ମତେ କହିଲେ ନା ଥାନ୍ତା କିଛି ଛାଟିଆ ଫାଟିଆ ଦେଇଥାନ୍ତି ମ୍ୟାଡ଼ାମ ତମକୁ ତେଣୁ ବହୁତ ଭଲ ଥାଏ ଷ୍ଟୁଡିଓର ମାହୋଲ ଯେତେବେଳେ ସବୁ ତ ମାନେ ଗୀତ ତ ଏବେ ରେକର୍ଡ ହେଇଯାଇଛି ସବୁ ଗୀତ ତ ବହୁତ ଭଲ ଲାଗୁଛି ବହୁତ ସୁନ୍ଦର ଲାଗୁଛି ମତେ ତ ସବୁ ଗୀତ ଭଲ ଲାଗୁଛି ଏମିତି ଦିନଟେ ନ ଆସୁ ଏମିତି ଦିନଟେ ନ ଆସୁ ମୋ ଜୀବନରେ ଯୋଉଦିନ ତୋ ହାତ ନଥିବ ମୋ ହାତରେ ନାଇଁ ଆମେ ଏମିତି କହିବା ଜାଣେ ସେ ଗୋଟେ ଗୀତଟା ଭଲ ଲାଗୁଛି ଏଇଟା ତାର ଟିକେ କମ୍ ସେମିତି ହେଇପାରିବନି ଏକ ସେ ଏକ ବଡ଼କର ଅଛି ତ ପ୍ରେମ ସାର୍ ଯେତେବେଳେ ରେକର୍ଡିଂ ହୁଏ ପ୍ରେମ ସାର୍ କେମିତି ଥାନ୍ତି ସାର୍ ଗୋଟେ ଏମିତି ମଣିଷ ତାଙ୍କୁ ତମେ ତାଙ୍କ ପାଖରେ ଯେତିକି ଟାଇମ୍ ବି ରହିବ ତମେ ବୋର୍ ହବନି ସିଏ ମଜା ବି ମଜା କରନ୍ତି ଟେକ୍ନିକାଲି ଶିଖାନ୍ତି କାମଦାମ କେମିତି ଭଲ ହେଇପାରିବ ଶିଖାନ୍ତି କେମିତି ନିଜର ଗ୍ରୁମିଂଟା ଶିଖାନ୍ତି ବହୁତ କୁଲ୍ରେ ଥାନ୍ତି ସେ ମୁଁ ଗୋଟେ ଦିନ ସରଙ୍କ ବିଷୟରେ ଗୋଟେ ମାନେ ପର୍ସନାଲ ଏକ୍ସପିରିଏନ୍ସଟେ ସେୟାର କରୁଛି ଯେହେତୁ ଆପଣମାନେ ସମସ୍ତେ ବସିଛନ୍ତି ସୋ ଗୋଟେ ମୁଁ ଜାଣିନି ବାହାରେ ଗୋଟେ ଷ୍ଟେଟ୍ରେ ଗୋଟେ ଫ୍ରେଣ୍ଡଟେ ମୋତେ ଗୋଟେ ଗୀତଟା ପଠେଇଲା ଲିଙ୍କ ପଠେଇଲା ସେ ଗୀତଟା ହେଉଛି ଖୁଦା ରାଜି ରହେ ତ ସେଥିରେ ଲେଖା ହେଇଥିଲା ପ୍ରେମା ସରଙ୍କର ନାଁ ଆଣ୍ଡ ସେଇ ଗୀତଟା ମୋ ସେଭେଟ୍ ହି ଫେଭରେଟ୍ ସିଏ ସେଠୁ ମୋତେ ସେଣ୍ଡ କରିଥିଲା ଯେ କେତେ ସୁନ୍ଦର ଗୀତଟା ବଟ୍ ମୁଁ ଜାଣିବାକୁ ପାଇଲି ସେଟା ପ୍ରେମା ସରଙ୍କର କମ୍ପୋଜିସନ୍ ଆଣ୍ଡ ସେବେଠୁ ହିଁ ସେଟା ମୋର ଫେଭରେଟ୍ ଲୁପ୍ରେ ଥାଏ ସବୁବେଳେ ମୁଁ ସେଟା ଶୁଣେ ବହୁତ ସୁନ୍ଦର ଗୀତଟା ସେଇଟା ସୋ ମୁଁ ଆପଣମାନଙ୍କୁ କହିଥିଲି ଯେହେତୁ ଡିରେକ୍ଟ କହିପାରୁନି ପ୍ରେମା ସାର୍ କାଳେ ଆପଣମାନଙ୍କ ଶୋ ଦେଖିଲା ବେଳେ ପ୍ରେମା ସାର୍ ମୋତେ ଦେଖିଦେବେ ଫୋପାଡ଼ି ଦବୁ ସିନ୍ଦୁର ଟୋପା ନାଇଁ ଚାଲିବି ଭାବେ ତ ସାଥିରେ ମୋ ଖୁସି ତତେ ବାଣ୍ଟି ଡରୁଛି ପୁଣି କି ଖୁସି ଦେବି ପଡ଼ିବି କାଳେ ଝୁଣ୍ଟି ତୋ କଥା ଭାବିବିନି ବୋଲି ଯେତେ ଭାବୁଛି ତୋ କଥା ସେତେ ସେତେ ବେଶୀ ମନେ ପଡ଼ୁଛି ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି କହିବି କି କହିବିନି ଭାବି ହଉଛି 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 ସୋ ଯେହେତୁ ଫିଲ୍ମଟି କାଲି ରିଲିଜ୍ ହେଉଛି ତ ଆପଣମାନେ ମାନେ ସୋ ବିଷ୍ଣୁ ଭାଇ କ'ଣ କହିବେ ଆମର ଅଡିଏନ୍ସ ମାନଙ୍କୁ ମୁଁ ବହୁତ ଜାଗାରେ ଶୁଣେ ବହୁତ ଜାଗାରେ ଯାଏ ବହୁତ ଜାଗାରେ ମୋତେ ଲୋକମାନଙ୍କର ଭ୍ୟୁଜ୍ ଥାଏ ଭାଇ ଆଗରୁ ଯେଉଁ ଗୀତ ହେଉଥିଲା ସେ ଗୀତ କାହିଁ ହେଉନି
ମୁଁ କହିବି ଯଦି ଆପଣ ସେଇ ଗୀତକୁ ଖୋଜୁଛନ୍ତି ବା ସେଇ ଟାଇପ୍ର ଗୀତ ଖୋଜୁଛନ୍ତି ଆପଣ କାଲି ହିଁ ଦେଖନ୍ତୁ। ୱାଓ, ସୋ ଦୀପ୍ତି ଦିଦି କ'ଣ କହିବେ ଅଡିଏନ୍ସ ମାନଙ୍କୁ? ମୁଭି ଆମର ଓଡ଼ିଶାରେ ବହୁତ ଭଲ ଭଲ ମୁଭି ହେଉଛି, କୋଭିଡ଼ ପାଇଁ ଯାହା ବି ଆମର ଟେଲିଭିଜନରେ ପ୍ରିମିୟର ହେଉଛି, ତ ସେଇଥିପାଇଁ ଦେଖନ୍ତୁ ଗୀତ, ମୁଭି ଦେଖନ୍ତୁ, ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ଟିକିଏ ଭଲ ପାଇବା ଦିଅନ୍ତୁ, ନା ଟିକିଏ ନୁହଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ସାଙ୍ଗରେ ବହୁତ ସାରା ଗପ ମାରିଛେ, ଅନେକ ସ୍ୱପ୍ନ ଦେଖିଛେ, ଜୀବନ ସାରା ସାଙ୍ଗରେ ମିଶିକି ରହିବା ବୋଲି ରାଣ ବି ଖାଇଛେ। ଆମ ବଂଶରେ କେହି ଭଲ ପାଇ ନାହାନ୍ତି, ଯଦି ବଞ୍ଚିବି ତାରି ପ୍ରେମ ପାଇଁ, ଆଉ ଯଦି ମରିବି ତାରି ପ୍ରେମ ପାଇଁ। ସେ ସିନା ଆମକୁ ସାଙ୍ଗରେ ବଞ୍ଚିବା ପାଇଁ ଦେଉନାହାନ୍ତି, ହେଲେ ଆମେ ସାଙ୍ଗ ହୋଇ ମରିପାରିବା ବୋଲି ସେ ଜାଣିନାହାନ୍ତି। ସତ୍ୟଜିତ ଭାଇ କ'ଣ କହିବେ ଅଡିଏନ୍ସ ମାନଙ୍କୁ? ମୁଁ ଏତିକି କହିବି ଯେ ଗୋଟେ ବହୁତ ଭଲ କନସେପ୍ଟ ତାରଙ୍ଗ ନେଇକି ଆସିଛି, ଆପଣମାନଙ୍କୁ ଘରେ ବସିକି ଆପଣ ଦେଖୁଛନ୍ତି, ଯେଉଁଟାକି ପ୍ରିମିୟର ହେବା କଥା ହଲ୍ରେ, ଇନଫ୍ୟାକ୍ଟ ଆପଣ ଘରେ ବସିକି ଦେଖିପାରିବେ। ସୋ ଜମା ବି ମିସ୍ କରନ୍ତୁନି, ଏତେ ସୁନ୍ଦର ପ୍ରୋଜେକ୍ଟଟି ହେଇଛି, ବଢ଼ିଆ ଫିଲ୍ମଟି ହେଇଛି, ଏବଂ ସମସ୍ତଙ୍କର ପ୍ରୟାସ ରହିଛି, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଡିରେକ୍ସନ୍ଠୁ ଆରମ୍ଭ କରି ଡିଓପି, ଏଭ୍ରି ୱାନ୍ ଆକ୍ଟର ଆକ୍ଟ୍ରେସ୍ ଏବଂ ମ୍ୟୁଜିସିଆନ୍ସ ଏବଂ ଆମର ସିଙ୍ଗର୍ସମାନେ, ସାଉଣ୍ଡ ଇଞ୍ଜିନିୟର ପ୍ରେମା ସାର୍ଙ୍କୁ ଥ୍ୟାଙ୍କ ୟୁ କହିବି ୱାନ୍ସ ଏଗେନ୍, ଆଣ୍ଡ ଦେବୀଦତ୍ତ ଭାଇ ଏତେ ସୁନ୍ଦର ଲେଖା ଲେଖିଛନ୍ତି, ଏବଂ ତା ସହିତ ଜାଗି ମ୍ୟାଡ଼ାମ୍ ଏବଂ ରଞ୍ଜନ ସାର୍ ସମସ୍ତଙ୍କୁ ଥ୍ୟାଙ୍କ ୟୁ। ଏବଂ ନିହାତି ଭାବରେ ଆପଣମାନେ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ, ଏବଂ ସବୁଗୁଡ଼ିକ ଗୀତ ଆପଣଙ୍କୁ ପସନ୍ଦ ଆସିବ ଏବଂ ଫିଲ୍ମଟି ନିହାତି ଭାବରେ ଆପଣ ପସନ୍ଦ କରିବେ। ସୋ ଆଜି ତ ଆମେ ମାନେ ବହୁତ ମସ୍ତି କଲେ ଅଧା ଲେଖା ଗପର ସିଙ୍ଗର୍ସ ମାନଙ୍କ ସହିତ, ମୁଁ ବି ଜାଣିଛି ଆପଣମାନେ କାଫି ମସ୍ତି କରିଥିବେ ଆମମାନଙ୍କୁ ଦେଖିକି, ତ ଆଜି ତ ସମୟ ହେଇଯାଇଛି, କିନ୍ତୁ ହଁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କାଲି ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର ଅଧା ଲେଖା ଗପର, ସୋ ଦେଖିବାକୁ ଜମା ବି ଭୁଲିବେନି, ଆଉ ଗୀତ ଗୁଡ଼ାକ ତ ଏତେ ଦମଦାର ହେଇଛି, ମୁଁ ଜାଣିଛି ଆପଣ ଜମା ବି ଭୁଲିବେନି। ସୋ ଏବେ ତ ହେଇଯାଇଛି ସମୟ, ଦିଅନ୍ତୁ ମୋତେ ବିଦାୟ, ଟାଟା ବାବା, ଆଉ ଦେଖା ହେବା ନେକ୍ସଟ ଏପିସୋଡ଼ରେ।